କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କୁ ବିନା କାରଣରେ ବିଜେଡି ଦଳରୁ ବହିଷ୍କାର କରିବା ପରେ ଆଜି ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ ରାଜେଶ କୁମାର ଦେହୁରୀ। ସେ ବିଗତ 6 ବର୍ଷ ହେଲା ବିଜେଡି ଦଳରେ ସଂଗଠନ ଦାୟିତ୍ୱରେ ରହିବା ସହିତ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରୁଥିଲେ। ଦଳର ସାଂଗଠନିକ କାମରେ ଥିବାବେଳେ ସ୍ଥାନୀୟ ପରଜଙ୍ଗ ବିଧାୟକ ନୃସିଂହ ସାହୁ ତାଙ୍କୁ ସହଯୋଗ କରିନଥିବା କାରଣରୁ ସେ ଇସ୍ତଫା ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହିତ ଦଳୀୟ କାର୍ଯ୍ୟକ୍ରମରେ କୌଣସି ସହଯୋଗ ମଧ୍ୟ କରାଯାଉନଥିଲା। ଏମିତିକି ବିଧାୟକ ଯୋଗୁଁ କଙ୍କଡ଼ାହାଡ଼ ବ୍ଲକରେ ଦଳ ଦିନକୁ ଦିନ ଦୁର୍ବଳ ହେଉଛି। ବିଧାୟକ କେବଳ ଏକ ଠିକାଦାର ଗୋଷ୍ଠୀକୁ ଧରି କଙ୍କଡ଼ାହାଡ଼ ବ୍ଲକରେ ସଭା ସମିତି କରୁଥିଲେ। ସାଧାରଣ ଲୋକମାନେ ସରକାରଙ୍କ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିବା କିମ୍ବା ଲୋକସମ୍ପର୍କ ବଢ଼ାଇବାରେ ବିଫଳ ହୋଇଛନ୍ତି। ଆଜି ଏଠାରେ ବାମ ପଞ୍ଚାୟତ ସମିତି ସଭ୍ୟ ଲକ୍ଷ୍ମୀ ହେସା, ମକୁଆ କାଟଣୀ ପଞ୍ଚାୟତ ସରପଞ୍ଚ ଦୀପା ମଞ୍ଜରୀ ସାହୁଙ୍କ ସମେତ ଆହୁରି 20ରୁ 25 ଜଣ ଦଳୀୟ କର୍ମୀ ଏବଂ ପଦାଧିକାରୀ ଇସ୍ତଫା ଦେଇଛନ୍ତି। ଆମ ଘର ବିରାସଳ। ମୋ ନାଁ ଦିଲ୍ଲୀପ ବ୍ୟୁରୋ କୁମାର ରିପୋର୍ଟ, ଦାସ। ବିଜୁ ଜନତା ଦମନ ଦଳର ଟିଭି ନ୍ୟୁଜ୍। ସକ୍ରିୟ ସଂଗଠନ ଭାବରେ ଦୀର୍ଘ 25 ବର୍ଷ ଧରି ମୁଁ ଦଳ ପାଇଁ କାମ କରି ଆସୁଛି। କଣ କହିବା, ଯୋଉ କାର୍ତ୍ତିକ ସାହୁକୁ ଦଳ ବହିଷ୍କାର କରିଛି? ଆଜି ଗୋଟେ ବହୁତ ଦୁଃଖର ଦିନ ବିଜୁ ଜନତା ଦଳ ପାଇଁ ଯେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କାର୍ତ୍ତିକ ସାହୁଙ୍କ ଭଳି ଜଣେ ଦକ୍ଷ ସଂଗଠକଙ୍କୁ ହରାଇଛି। ଏସବୁ ବହିଷ୍କାର କରିଛନ୍ତି। ତା'ର ପରିଣାମ ସେ ଆଗାମୀ ଦିନରେ ନିଶ୍ଚିନ୍ତ ଦଳ ଭୋଗିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଥିପାଇଁ ଆମେ ମର୍ମାହତ ହୋଇ ଆମ ବିରାଶାଳରୁ 100ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଇସ୍ତଫା ଦେଉଛୁ ଦଳରୁ। ରାଜେଶ କୁମାର ଦେଉରୀ, ଢେଙ୍କାନାଳ ଜିଲ୍ଲା ବିଜେଡ଼ି ଯୁବ ସାଧାରଣ ସମ୍ପାଦକ। ଆଜି ମୁଁ ମୋ ପଦବୀରୁ ତ୍ୟାଗପତ୍ର ଦେଲି। ଏଠି ପରଜଙ୍ଗର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଏବଂ ତାଙ୍କର ମନୋମୁଖୀ କାର୍ଯ୍ୟ, ଦଳୀୟ ସଂଗଠନ ପ୍ରତି ସେ ଦୃଷ୍ଟି ଦେଉନାହାନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କିଛି ଠିକାଦାରଙ୍କୁ ନେଇ ଏଠି କାର୍ଯ୍ୟକ୍ରମ କରୁଛନ୍ତି ଏବଂ କୌଣସି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସୂଚନା ଦେଉନାହାନ୍ତି, କୌଣସି ସହଯୋଗ କରୁନାହାନ୍ତି। ତେଣୁ ବିଧାୟକଙ୍କ କାର୍ଯ୍ୟରେ, ବିଧାୟକଙ୍କର କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ ହୋଇ ମୁଁ ଆଜି ମୋର ତ୍ୟାଗପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ, ମାନ୍ୟବର ଦଳର ସାଂଗଠନିକ ସମ୍ପାଦକ ଏବଂ ଜିଲ୍ଲା ଯୁବ ସଭାପତି ମହୋଦୟଙ୍କୁ ଏ ବିଷୟରେ ଅବଗତ କରିଛି ଏବଂ ଆଗାମୀ ଦିନରେ ଏ ବିଧାୟକଙ୍କର କାର୍ଯ୍ୟକଳାପରେ କଙ୍କଡ଼ାହାଡ଼ ବ୍ଲକ, ପରଜଙ୍ଗ ବ୍ଲକରେ ସରପଞ୍ଚ, ସମିତି ସଭ୍ୟ ଏବଂ ଛାମୁଆ ନେତା, ପଞ୍ଚାୟତ ସଭାପତି ଏବଂ ବିଭିନ୍ନ ସଂଗଠନ ଲୋକମାନେ ମଧ୍ୟ ଦଳ ତ୍ୟାଗ କରିବେ। ଏଥିପ୍ରତି ଦଳ ଦୃଷ୍ଟି ଦେଲାନି। ତେଣୁ ଦଳର ଏହା ପାଇଁ ବହୁତ କ୍ଷତି ହେବ। ତେଣୁ ଆଉ ବିଧାୟକଙ୍କର ଯେଉଁ କାର୍ଯ୍ୟଢଙ୍ଗୀ, ସେ କୌଣସି ସରକାରୀ କାର୍ଯ୍ୟକ୍ରମ ବ୍ୟତୀତ ଗ୍ରାମାଞ୍ଚଳରେ ଆସନ୍ତି ନାହିଁ ଏବଂ ଗାଁରେ କୌଣସି ଲୋକଙ୍କ ସହିତ ସେ ମିଶନ୍ତି ନାହିଁ ଏବଂ ଗାଁର ସମସ୍ୟା, ଅଞ୍ଚଳର ସମସ୍ୟା ପ୍ରତି ସେ ଦୃଷ୍ଟି ଦିଅନ୍ତି ନାହିଁ। ତେଣୁ ବିଶେଷ କରି ତାଙ୍କରି କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ମୁଁ ଆଜି ମୋ ପଦରୁ ଏବଂ ବିଜୁ ଜନତା ଦଳ ସମସ୍ତ ପଦବୀରୁ ଆଜି ତ୍ୟାଗପତ୍ର ଦେଲି। ଧନ୍ୟବାଦ। ମୋ ନାଁ ହେଉଛି ଲକ୍ଷ୍ମୀ ହେସା। ମୁଁ ବାମ ପଞ୍ଚାୟତ ସମିତି ସଭ୍ୟ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ଭାଇଙ୍କୁ ବିଜେଡ଼ି ଦଳରୁ ବହିଷ୍କୃତ କରିଥିବାରୁ ଆମେ ବହୁତ ବିରୋଧ କରୁଅଛୁ। ଯେଉଁଟାକି ସେ ସାଂଗଠନିକ ଭାବରେ ସବୁକିଛି ବିଜେଡ଼ିର କାମ କରୁଥିଲେ, କିନ୍ତୁ ତାଙ୍କୁ ବିରୋଧ କରିକି ବହିଷ୍କାର କରାଯାଇଛି। ତେଣୁ ଆମେ ବି ବିଜେଡ଼ିରେ ବହୁତ କାମ କରି ଆସୁଥିଲୁ ବହୁତ ଦିନ ପୂର୍ବରୁ, କିନ୍ତୁ ଏବେ ତାଙ୍କୁ ବହିଷ୍କୃତ କରିଥିବାରୁ ଆମେ ବି ବିଜେଡ଼ି ଦଳରୁ ବହିଷ୍କୃତ ବା ଇସ୍ତଫା ଦେବା ପାଇଁ ଇଚ୍ଛୁକ। ଧନ୍ୟବାଦ। ଯିବା, ଷ୍ଟାର୍ଟ। ରାଜେଶ କୁମାର ଦେଉରୀ, ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ। ଆଜି ମୁଁ ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ପଦରୁ ତ୍ୟାଗପତ୍ର ଦେଲି। 2018 ମସିହାରୁ 2020 ମସିହା ପର୍ଯ୍ୟନ୍ତ ମୁଁ ମାହାଗୁଡ଼ି ଜୋନ୍ର ଆଠଟି ପଞ୍ଚାୟତ ଏବଂ କଙ୍କଡ଼ାହାଡ଼ ଜୋନ୍ର ଝିଲ ପଞ୍ଚାୟତର ଜୋନ୍ ଇନଚାର୍ଜ ସହିତ ନିର୍ବାଚନ, ଗତ ସାଧାରଣ 2019 ସାଧାରଣ ନିର୍ବାଚନର ସମସ୍ତ ଦାୟିତ୍ୱରେ ଥିଲି। ଏହାପରେ 2022 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବର୍ଷେ 5 ମାସ ମୁଁ ଢେଙ୍କାନାଳ ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଥିଲି। ଆଜି ଏମିତି କିଛି ଘଟଣା ପାଇଁ ମୁଁ ମୋର ପଦବୀରୁ ଅବ୍ୟାହତ ନେବାକୁ ଚାହୁଁଛି। ଏଠି ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ସେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଆମକୁ କୌଣସି ସୂଚନା ଦେଉନାହାନ୍ତି କିମ୍ବା ସହଯୋଗ କରୁନାହାନ୍ତି। ଏହା ସହିତ ଆମେ ଯଦି ଦଳୀୟ ଜିଲ୍ଲା ସ୍ତରୀୟ ମିଟିଂ ଯାଉଛୁ, ସେଠି ମଧ୍ୟ ଆମକୁ ଦେଖେଇ ଶିଖେଇ ବହୁତ କଟୁ କଟୁ ମନ୍ତବ୍ୟ ଦେଉଛନ୍ତି ଏବଂ ସଂଗଠନ ପ୍ରତି ସେ କୌଣସି ଦୃଷ୍ଟି ଦେଉନାହାନ୍ତି। ଏକ ବଡ଼ ପ୍ରଶ୍ନ, ଏଠି କଙ୍କଡ଼ାହାଡ଼ ଏବଂ ପରଜଙ୍ଗ ବ୍ଲକରେ ତାଙ୍କର କୌଣସି ଲୋକ ସମ୍ପର୍କ ନାହିଁ, ଯାହା ଦଳର ବହୁତ କ୍ଷତି ଘଟୁଛି। ଏହା ସହିତ ସେ କିଛି ଠିକାଦାରଙ୍କୁ ନେଇ ଦଳୀୟ ସଂଗଠନ ଚଲେଇଛନ୍ତି। ଏହା ଦଳ ପାଇଁ ଏକ ସଙ୍କଟ ଅବସ୍ଥା ଆସିଯାଇଛି। ଏବଂ ସରକାରୀ କାର୍ଯ୍ୟକ୍ରମ ବ୍ୟତୀତ ସେ କୌଣସି କାର୍ଯ୍ୟକ୍ରମ ଗାଁ ଗଣ୍ଡା ବୁଲୁନାହାନ୍ତି କିମ୍ବା କୌଣସି ଲୋକ ସମ୍ପର୍କ ଯୋଡ଼ୁନାହାନ୍ତି, ଯାହା ଦଳର ସଂଗଠନ ପ୍ରତି ମଧ୍ୟ ବାଧା ସୃଷ୍ଟି ହେଉଛି। ଏବଂ କୌଣସି କାର୍ଯ୍ୟକ୍ରମରେ ବିଧାୟକ ସହଯୋଗ କରୁନାହାନ୍ତି, ଯାହା ଦଳର ସଂଗଠନ ପ୍ରତି ଦୁର୍ବଳ ହେଉଛି। ତା ସହିତ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏବେ ଯେଉଁ ଯୋଜନା ସବୁ ଆସିଲା, ସେ ଯୋଜନା ମଧ୍ୟ ଠିକ୍ରେ କାର୍ଯ୍ୟକାରୀ କରୁନାହାନ୍ତି, ମନ ଇଚ୍ଛା ମନମୁଖୀ କାର୍ଯ୍ୟ କରୁଛନ୍ତି। ତେଣୁ ବିଧାୟକଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ମୁଁ ଆଜି ମୋ ପଦବୀରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା ମହୋଦୟଙ୍କୁ ମଧ୍ୟ ଅବଗତ କରିଛି ଏବଂ ତାଙ୍କୁ ମଧ୍ୟ ଜଣାଇ ଦେଇଛି ଏବଂ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସାଂଗଠନିକ ସମ୍ପାଦକ ମହୋଦୟ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ମୁଁ ଅବଗତ କରିଛି ଯେ ଆଜିଠାରୁ ମୋତେ ମୋ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ, ସେ ପଦରୁ ମୋତେ ଅବ୍ୟାହତି ଦିଆଯାଉ। ଏବଂ ଯେଉଁ 6 ବର୍ଷ ମୁଁ ଦଳ ସଂଗଠନ ପାଇଁ କାର୍ଯ୍ୟ କରିଛି ଏବଂ ଯେଉଁ ସୁଯୋଗ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତିଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ।